ସ୍ୱାମୀ ସ୍ତ୍ରୀଙ୍କର ନିଃସ୍ୱାର୍ଥପର ପ୍ରେମ। ଏକ ସହରରେ ସ୍ୱାମୀ ସ୍ତ୍ରୀ ଦୁଇଜଣ ବହୁତ ଖୁସିରେ ରହୁଥିଲେ। ସେମାନଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥିଲେ ମଧ୍ୟ ଦୁଇଜଣ ପ୍ରେମରେ ରହୁଥିଲେ। ଯେତେବେଳେ କିଛି ସମସ୍ୟା ଆସିଲେ ଦୁଇଜଣ ଏକ ଅନ୍ୟକୁ ସାହାଯ୍ୟ କରୁଥିଲେ। ଦୁଇଜଣଙ୍କ ପାଖରେ ଧନର ଅଭାବ ଥିଲା କିନ୍ତୁ ପ୍ରେମର ଅଭାବ ନଥିଲା। ଦିନେ ସ୍ତ୍ରୀ ସ୍ୱାମୀଙ୍କୁ କହିଲେ, ଭଗବାନ ମୋତେ ସୁନ୍ଦର ଲମ୍ବା କେଶ ଦେଇଛନ୍ତି, କିନ୍ତୁ କେଶରେ ଲଗାଇବା ପାଇଁ ହେୟାରପିନ୍ଟିଏ ହେଲେ କେଶ ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ମୋ ପାଇଁ ହେୟାରପିନ୍ଟିଏ ଆଣିଦିଅ। ଏହା ଶୁଣି ସ୍ୱାମୀ କହିଲେ, ହଁ ତୁମେ ଠିକ୍ କହୁଛ, ମୁଁ ମଧ୍ୟ ଚାହୁଁଛି ତୁମେ ପିନ୍ ଗଜରା ଲଗାଅ। କିନ୍ତୁ ତୁମେ ଜାଣିଛ, ମୁଁ ବହୁତ କଷ୍ଟରେ ଖାଇବା ପିନ୍ଧିବାର ବ୍ୟବସ୍ଥା କରିପାରୁଛି। ମୋ ଘଣ୍ଟା ଗୋଟିଏ ମାସ ହେବ ଖରାପ ହୋଇ ପଡ଼ି ରହିଛି, କିନ୍ତୁ ପଇସା ଅଭାବରୁ ମୁଁ ତାକୁ ଠିକ୍ କରିପାରୁନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ତୁମ ଇଚ୍ଛା ପୂରଣ କରିବା ପାଇଁ। ରାତି ହେଲା, ସେମାନେ ଖାଇ ପିଇ ଶୋଇବାକୁ ଗଲେ। ରାତିରେ ସ୍ୱାମୀ ଭାବୁଥିଲା କେମିତି ମୁଁ ମୋ ସ୍ତ୍ରୀର ଇଚ୍ଛାକୁ ପୂରଣ କରିପାରିବି ଏବଂ ସ୍ତ୍ରୀ ଭାବୁଥିଲା କାହିଁକି ମୁଁ ମୋ ସ୍ୱାମୀଙ୍କୁ ଟେନସନ୍ କଲି। ଅନ୍ୟ ଦିନ ସ୍ୱାମୀ ତା କାମକୁ ଘରରୁ ଫେରୁଥିଲା। ବାଟରେ ସେ ଘଣ୍ଟା ଦୋକାନ ଦେଖିଲା। ସେ ଦୋକାନକୁ ଗଲା। ସେ ଘଣ୍ଟା ସଜାଡ଼ିବା ବଦଳରେ ଘଣ୍ଟାକୁ ବିକ୍ରି କରିଦେଲା। ସେଥିରୁ ଯାହା ପଇସା ପାଇଲା ତା ସ୍ତ୍ରୀ ପାଇଁ ବହୁତ ସୁନ୍ଦର ହେୟାରପିନ୍ କିଣିକି ନେଇଦେଲା। ସ୍ୱାମୀ ଖୁସିରେ ଘରକୁ ପହଞ୍ଚି କବାଟ ଠକ୍ ଠକ୍ କଲା। ସ୍ତ୍ରୀ କବାଟ ଖୋଲିଲା। ସ୍ୱାମୀ ତା ସ୍ତ୍ରୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ତା ଅତି ପ୍ରିୟ ଲମ୍ବା କେଶକୁ କାଟି ଦେଇଥିଲା। ସ୍ତ୍ରୀ ତା ସ୍ୱାମୀକୁ ସବୁ କଥା କହିଲା। ସେ ତା କେଶ କାଟି ବିକ୍ରି କରିଦେଇ ସେଥିରୁ ଯାହା ବି ପଇସା ପାଇଥିଲା ତା ସ୍ୱାମୀ ପାଇଁ ଘଣ୍ଟା କିଣିଦେଇଥିଲା। ସବୁ କଥା ଶୁଣିଲା ପରେ ସ୍ୱାମୀର ଆଖି ଲୁହରେ ଭରିଗଲା। ସେ ତା ସ୍ତ୍ରୀ ପାଇଁ ଆଣିଥିବା ହେୟାରପିନ୍କୁ ତା କେଶରେ ସଜେଇ ଦେଲେ।